Hello friends, welcome back to my channel. ଆଜି ଚାଲନ୍ତୁ ବନେଇବା ଓଡ଼ିଶାର ପ୍ରସିଦ୍ଧ ରସଗୋଲା, ପୁରା ସ୍ପଞ୍ଜି ଆଣ୍ଡ ଜୁସି। ଏମିତି ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ରସଗୋଲା ସ୍ପଞ୍ଜି ଆଣ୍ଡ ଜୁସି ହେବ। ଦେଖିପାରୁଥିବେ ମୋର ରସଗୋଲାଟା କେତେ ନରମ ହେଇଛି। ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ତା ପାଇଁ ମୁଁ 4 ଚାମଚ ଭିନେଗାର ଆଉ 4 ଚାମଚ ପାଣି। ଯେତିକି ଆପଣ ଭିନେଗାର ନେଇଥିବେ, ସେତିକି ପାଣି ବି ଦେବେ। ଗୋଟେ କଥା ଏଠି ଧ୍ୟାନ ଦିଅନ୍ତୁ, କ୍ଷୀର ଥରେ ଫୁଟି ଆସିବ ମାନେ ତାପରେ ଆଉ ଗ୍ୟାସଟାକୁ ବନ୍ଦ କରିକି ଭିନେଗାର ପକାଇବେ। ନହେଲେ କ୍ଷୀରର ଛେନାଟା ପୁରା ଟାଣ ହେଇଯିବ ଆଉ ଆପଣଙ୍କ ରସଗୋଲା ବି ଟାଣ ହେଇଯିବ। ସେଥିପାଇଁ ପ୍ରଥମେ ଗ୍ୟାସ୍ ବନ୍ଦ କରିବେ, ତାପରେ ଭିନେଗାର ପକାଇବେ। ଏମିତି କଲେ ଆପଣଙ୍କ ରସଗୋଲାଟା ବହୁତ ନରମ ହେବ। ଆମର ଏବେ ଛେନା ଛିଡ଼ିଗଲା। ଆକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା ଆଉ ଟିକେ ଭଲ ପାଣି ଦେଇ ତାକୁ ଛେନାକୁ ଭଲସେ ଧୋଇ ନେବା, କାହିଁକି ଭିନେଗାରର ଅଂଶଟା ବାହାରିଯିବ ଯେମିତି। ତାପରେ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ଭଲସେ ଚକଡ଼ିବା। ଯେତେ ଆପଣ ଚକଡ଼ିବେ ନା, ଛେନାଟା ସେତେ ନରମ ହେବ ଆଉ ରସଗୋଲାଟା ବି ବହୁତ ନରମ ହେବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଏମିତି ରସଗୋଲା ବନାଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏମିତି ଛେନାକୁ ଟିକେ ଖଣ୍ଡ ଖଣ୍ଡ କରିନେବେ, ଚକଡ଼ିବା ପାଇଁ ବହୁତ ଇଜି ହେବ। ହାତର ପାପୁଲି ସାହାଯ୍ୟରେ ଏମିତି ଚକଡ଼ିବେ, ଯେମିତି ପୁରା ପ୍ଲେନ୍ କରିକି ଚକଡ଼ିବେ, ଯେମିତି ଟିକେ ବି ରୁଆ ରୁଆ ରହିବନି। ଯେତେ ଅଧିକ ଟାଇମ୍ ଚକଡ଼ିବେ, ସେତେ ଆପଣଙ୍କ ଛେନାଟା ସଫ୍ଟ ରହିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଜମା ବି ଆପଣ କେବେ ବି ଛେନା ଛିଣ୍ଡେଇଲା ବେଳେ ଗ୍ୟାସ୍କୁ ଅନ୍ କରିବେନି। ଥରେ ବି ଥରେ ଆପଣଙ୍କର କ୍ଷୀର ଫୁଟି ଆସିଲା ମାନେ ଆପଣ ଗ୍ୟାସ୍ ବନ୍ଦ କରିବେ ଆଉ ତାପରେ ଭିନେଗାର ପକାଇ ଛେନାକୁ ଛିଡ଼େଇବେ। ଏମିତି କଲେ ଆପଣଙ୍କ ଛେନା ବହୁତ ସଫ୍ଟ ରହିବ। ଆଉ ରସଗୋଲା ପାଇଁ ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ, ଏଇଠି ମୋର ଛେନା ଭଲ ଭାବରେ ଚକଡ଼ି ହେଇଗଲା। ଦେଖିପାରୁଥିବେ ଏବେ କେମିତି ପୁରା ପ୍ଲେନ୍ କରି ମୁଁ ଚକଡ଼ୁଛି, ଆପଣଙ୍କୁ ପୁରା ଦେଖାଯାଉଥିବ। ଏବେ ଆମେ ଗୋଟେ ଗୋଟେ କରି ଛୋଟ ଛୋଟ ଗୁଲା କରିବା ପାଇଁ ତାକୁ ରଖିଦେବା। ଚିନି ଶିରାରେ ପଡ଼ିଲେ ରସଗୋଲାଟା ଫୁଲିଯାଏ ବୋଲି ବେଶୀ ବଡ଼ କରିବେନି, ଛୋଟ ଛୋଟ କରିକି ଗୋଲ ଗୋଲ କରିବେ। ଧ୍ୟାନ ରଖିବେ, ଏଠି ରସଗୋଲାରେ ଯେମିତି କେଉଁଠି ବି ଟିକେ କ୍ରାକ୍ ପଡ଼ିବନି, କାହିଁକି ନା କ୍ରାକ୍ ପଡ଼ିଗଲେ ଆପଣ ଚିନି ଶିରାରେ ରସଗୋଲାଟା ଫାଟିଯିବ, ଚିନି ଶିରାରେ ମେଲ୍ଟ ହେଇଯିବ। ସେଥିପାଇଁ ପୁରା ଭଲସେ ଧ୍ୟାନ ଦେଇକି ୟାକୁ ଗୋଲ ଗୋଲ କରିବେ। ଏବେ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଏଠି ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗୋଟେ ଛେନା ନ ଶୁଖିବା ପାଇଁ ଗୋଟେ ଭଲ ଓଦା କପଡ଼ାକୁ ଭଲସେ ଚିପୁଡ଼ିକି ତା ଉପରେ ଘୋଡ଼େଇ ଦେଇଛି। ତାପରେ ଆମେ ଗୋଟେ କଢ଼େଇରେ ଚିନି ନେବା। 1 କପ୍ ଚିନି ମୁଁ ଏଇଠି ନେଇଛି। 1 କପ୍ ଚିନି ହିସାବରେ ଆପଣ 5 କପ୍ ପାଣି ଦେବେ। ରସଗୋଲାର ଭଲ ଟେଷ୍ଟ ଆଉ ସ୍ମେଲ୍ ଆସିବା ପାଇଁ ଆମେ ଏଠି ଇଲାଇଚି ପକାଇବା। ମୁଁ ଏଠି ଦୁଇଟା ଇଲାଇଚି ନେଇଛି। ଆପଣ ଚାହିଁଲେ ଇଲାଇଚି ଗୁଣ୍ଡ ପକାଇ ପାରିବେ, ନହେଲେ ରୋଜ୍ ୱାଟର୍ ବି ପକାଇ ପାରିବେ। ଚିନି ପାଣିକୁ ଭଲସେ ଫୁଟେଇ ନେବେ। ତାପରେ ଆମେ ରସଗୋଲା ବଲ୍କୁ ଧୀରେ ଧୀରେ କରି ପକାଇବା। ବେଶୀ ଜୋର ପକାଇବେନି, ପୁରା ଆରାମ ଆରାମସେ ଧୀରେ ଧୀରେ କରି ପକାଇବା। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବା। ତାପରେ ଆମେ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଫୁଟେଇବା। ମୋର ଏଇଠି ରସଗୋଲା ହେଇଗଲା। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ କେତେ ବଡ଼ ବଡ଼ ହେଇକି ଫୁଲି ଯାଇଛି। ତାପରେ ଗୋଟେ ବାଉଲରେ କିଛି ପାଣି ଆଉ ତା ପାଣିରେ କିଛି ଆଇସ୍ ବଲ୍ ପକାଇବା। ତା ଉପରେ ଆମେ ଯେଉଁ ରସଗୋଲା କରିଥିବା, ତାକୁ ଆମେ ଗୋଟେ ଗୋଟେ କରି ପକାଇବା। ଏମିତି କରିବା ଦ୍ୱାରା ରସଗୋଲାର ସାଇଜ୍ ସେମ୍ ରହିବ। ଏଠି ଆମର ରସଗୋଲାକୁ 2ରୁ 3 ମିନିଟ୍ ପାଣିରେ ରଖିଲା ପରେ ଆମେ ରସଗୋଲାକୁ ଗୋଟେ ଗୋଟେ କରି ଚିପୁଡ଼ିକି ଆମେ ସେଇ ଚିନି ଶିରାରେ ପକାଇବା। ମନେ ରଖିବେ, ଏମିତି କରିବା ଦ୍ୱାରା ରସଗୋଲାର ସାଇଜ୍ ପୁରା ସେମ୍ ରହିଥାଏ। ଦେଖନ୍ତୁ, ରସଗୋଲା ଗୁଡ଼ାକ କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ବନିଛି। ଆଉ ଚିନି ଶିରାରେ ପକାଇଲେ କେମିତି ତା ପୂର୍ବ ଅବସ୍ଥାକୁ ଫୁଲି ଉଠୁଛି। ମୋର ଦୁଇଟା ସିକ୍ରେଟ୍ ଟିପ୍ସ ହେଲା, କ୍ଷୀର ଗରମ ହେଇଗଲା ପରେ ଗ୍ୟାସ୍ ବନ୍ଦ କରି ଭିନେଗାର ୟୁଜ୍ କରିବେ। ସେକେଣ୍ଡ ହେଲା କୋଲ୍ଡ ୱାଟରରେ ରସଗୋଲାକୁ ପକାଇବା। Thanks for watching.